ପିଲାମାନେ ଆମେ ଆଜି ପାଠ 1ର ଦେଖ ଓ କହ ବିଷୟଟିକୁ ଆମେ ଆଜି ପଢ଼ିବା। ଚାଲ କ'ଣ କ'ଣ ଦେଖୁଛ କହିଲ? ଏ ଚିତ୍ର ଗୁଡ଼ିକରେ ତୁମେ କ'ଣ ଦେଖୁଛ କହିଲ? ଏ ଚିତ୍ରରେ କେତେ କ'ଣ ଦେଖୁଛ କହିଲ? ଆଚ୍ଛା, ଚିତ୍ର ଗୁଡ଼ିକରେ ଆଚ୍ଛା ଦେଖିଲ ଏଠି କ'ଣ ଅଛି? ପକ୍ଷୀମାନେ କ'ଣ କରୁଛନ୍ତି ଦେଖିଲ? ଏଠି ଉଡ଼ୁଛନ୍ତି। ଏଠି ଗଛ ଦେଖୁଛ ନା? ଗଛ ଜଙ୍ଗଲ ଏଠି ଗଛ ସବୁ ଅଛି ନା ନାଇଁ? ଗଛ ଗୁଡ଼ାକ କ'ଣ? ଏଠି ପାହାଡ଼, ପଛପଟେ ଦେଖୁଛ ପାହାଡ଼ ଅଛି। ଏଗୁଡ଼ାକ କ'ଣ? ଜଙ୍ଗଲ। ଆଚ୍ଛା, ଏଠି କ'ଣ ଦେଖୁଛ ତୁମେ? ହାତୀ ଦେଖୁଛ? ଦେଖ ହାତୀଟି ଏଠି କ'ଣ କରୁଛି? ହାତୀର ଶୁଣ୍ଡ ଅଛି। ହାତୀ କ'ଣ କରୁଛି? ଏଠି ହାତୀଟି ଅଛି। ଆଚ୍ଛା, ହାତୀ ଉପରେ କ'ଣ ମାନେ ବସିଛନ୍ତି? ହାତୀ କ'ଣ ସବାରି ହେଇଛି ନା ନାଇଁ? ଦେଖ ଏଠି ସବାରି ଅଛି। ହାତୀରେ ଉପରେ 2ଟି ଝିଅ ବସିଛନ୍ତି। ସବାରି ଅଛି। ତାପରେ ଦେଖିଲ ଏଠି କ'ଣ ଅଛି? ମୟୂର ଅଛି। ଦେଖ ଏଠି ମୟୂର ଅଛି। ଆଉ କ'ଣ ଅଛି? ବାଘ ମାମୁଁ ଅଛି। ଦେଖିଲ ନା ନାଇଁ? ଆଚ୍ଛା, ଏଠି ଦେଖିଲ ତଳେ କ'ଣ ଅଛି? ମୂଷା ଅଛି। ଆଚ୍ଛା, ଏ ଲମ୍ବା ଲମ୍ବା ବେକ ଯାହାର ଅଛି ସେ କିଏ କହିଲ? ଜିରାଫ। ଇଏ କ'ଣ? ଆ ନାଁ କ'ଣ? ଜିରାଫ। ତାପରେ କିଏ କିଏ ଅଛି ଏମିତି ଦେଖିଲ? ମାଙ୍କଡ଼ ଅଛି। କିଏ ଅଛି? ମାଙ୍କଡ଼ ଅଛି ନା ନାଇଁ ଦେଖିଲ? ଦେଖ ଏଠି ମାଙ୍କଡ଼ ଅଛି। ଠିକ୍ ଅଛି। ଏଠି ବଗ ଅଛି। ଏଠି କିଏ ଅଛି? ଗୁଣ୍ଡୁଚି ମୂଷା ଅଛି। ଏଠି କଇଁଚ ଅଛି। ହେଲା? ଆଚ୍ଛା ଦେଖିଲ ବଗ କାହାକୁ ଅନେଇଛି? ମାଛମାନଙ୍କୁ ଅନେଇଛି ନା? ଆଚ୍ଛା, ମାଛମାନେ କୋଉଠି ଅଛନ୍ତି? ପାଣି ଭିତରେ ଅଛନ୍ତି। ଆଚ୍ଛା, ଏପଟେ ଦେଖିଲ 2ଟା ପିମ୍ପୁଡ଼ି ଅଛନ୍ତି ନା ନାଇଁ? ପିମ୍ପୁଡ଼ି ଅଛନ୍ତି। ଆଚ୍ଛା, ଏ ଚିତ୍ରରେ ତୁମେ କ'ଣ ଦେଖୁଛ କହିଲ ଦେଖି? କିଏ କିଏ ସବୁ ଅଛନ୍ତି? ଆରେ ବାବାରେ କେତେ କିଏ ଅଛନ୍ତି? ଚାଲ ଆମେ ଆଙ୍କ ନାଁ ସବୁ କହିବା। ଆଚ୍ଛା, ପୂର୍ବ ପରି ତୁମେ ଦେଖୁଛ ନା? ଏଠି ପକ୍ଷୀମାନେ ଉଡ଼ୁଛନ୍ତି। ଗଛ ଅଛି। ପାହାଡ଼ ଜଙ୍ଗଲ ସବୁ ଅଛି ନା ନାଇଁ? ବାଘ ମାମୁଁ ବି ଏଠି ଅଛି। ଏଠି ଘୋଡ଼ା ଅଛି। ଭାଲୁ ଅଛି। ହରିଣ ଅଛି। ହରିଣର ଛୁଆଟି ମଧ୍ୟ ଅଛି ଏଠି। ଆଚ୍ଛା, ଏଠି ଆଉ କିଏ ଅଛି? ବତକ ଅଛି। ଠେକୁଆ ଅଛି। କାଉ ଅଛି। ସାପ ବି ଅଛି। ସାପ କ'ଣ? 2ଟା ସାପ ଅଛନ୍ତି। ବେଙ୍ଗ ଅଛି। କୁମ୍ଭୀର ମଧ୍ୟ ଅଛି।